ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ମହିଳା ସ୍ୱୟଂ ସହାୟକ ଗ୍ରୁପ ମାନଙ୍କୁ ଋଣ ବଣ୍ଟନ ଉତ୍ସବ ଏବଂ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବଣ୍ଟନ ଉତ୍ସବ, ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି ଭଞ୍ଜନଗର ରାଜସ୍ୱ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାୟ। ଆଜିର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଛନ୍ତି ଆମ ବ୍ଲକ ଅଧ୍ୟକ୍ଷା ଶ୍ରଦ୍ଧା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ଶ୍ରଦ୍ଧେୟ ରଞ୍ଜିତ ପାତ୍ର, ବିଡିଓ ଶ୍ରୀଯୁକ୍ତ ପଣ୍ଡା, ତହସିଲଦାର ଶ୍ରୀଯୁକ୍ତ ତ୍ରିପାଠୀ, ଆମ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ସିଡିପିଓ ମହୋଦୟା, ମୋ ସାମ୍ନାରେ ଥିବା ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବୃନ୍ଦ, ସରପଞ୍ଚ ମହୋଦୟ ମହୋଦୟାଗଣ, ସମିତି ସଦସ୍ୟ ମହୋଦୟ ମହୋଦୟାଗଣ ଏବଂ ବିଭିନ୍ନ ଜଗନ୍ନାଥ ପ୍ରସାଦର ବ୍ଲକର କୋଣ ଅନୁକୋଣ ଆସୁଥିବା ମୋର ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଦିନଟି ନିଶ୍ଚିତ ଭାବେ ଆମ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ଏକ ଆନନ୍ଦର ଦିନ। ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ଯେତେ ଜନମଙ୍ଗଳ, ଯେତେ ଉନ୍ନୟନ ଯୋଜନା କାର୍ଯ୍ୟକାରୀ କରାଯାଉଛି, ତାର ସିଂହ ଭାଗ ଆସିକି ପହଞ୍ଚୁଛି ଜଗନ୍ନାଥ ପ୍ରସାଦ ବ୍ଲକରେ। ଆପଣମାନେ ଅନୁଭବ କରିଥିବେ, ଆଜି ଗମନାଗମନ ଠାରୁ ଆରମ୍ଭ କରି, ପାନୀୟ ଜଳ ଠାରୁ ଆରମ୍ଭ କରି, ଶିକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ ସୁବିଧା ଥିଲା, ତାକୁ ଦୂର କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସଫଳ ହେଇଛୁ। ତା ସହିତ ଜଗନ୍ନାଥ ପ୍ରସାଦ ବ୍ଲକ ଜନସାଧାରଣଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ସଦାବେଳେ ଆମର ଆନ୍ତରିକ ଉଦ୍ୟମ ଜାରି ରହିଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାର ଯୋଉ ନିଷ୍ପତ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ନିଷ୍ପତ୍ତି ଯେ କୌଣସି ଅସହାୟ ନିଃସହାୟ ବ୍ୟକ୍ତିକୁ ଅସହାୟ ଭାବେ ରହିବା ପାଇଁ ଦିଆଯିବ ନାହିଁ, ସେମାନଙ୍କୁ ସମାଜରେ ସମ୍ମାନର ସହିତ ବଞ୍ଚିବା ପାଇଁ ଦିଆଯିବ, ସେଇଥିପାଇଁ ଓଡ଼ିଶାରେ ମଧୁବାବୁ ପେନସନ ଯୋଜନାକୁ ସେ କାର୍ଯ୍ୟକାରୀ କରିଛନ୍ତି ଏବଂ ପ୍ରାୟ 48 ଲକ୍ଷ ଆମ ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ଆଜି ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉଛି ଜନସାଧାରଣଙ୍କୁ। ତା ସହିତ ଆପଣମାନେ ଜାଣି ଖୁସି ହେବେ, ଆମ ଜିଲ୍ଲାରେ ପ୍ରାୟ 2,20,000 ହିତାଧିକାରୀଙ୍କୁ ଏ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆମ ବ୍ଲକରେ ପ୍ରାୟ 9564 ଜଣଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯାଇଛି ଏବଂ ତା ସହିତ ଆମ ବ୍ଲକରେ ଅନ୍ୟାନ୍ୟ ଯୋଜନାରେ ପ୍ରାୟ 6292, ସର୍ବମୋଟ 15,856 ହିତାଧିକାରୀକୁ ଆମ ବ୍ଲକରେ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉଛି, ମାସିକ ଭତ୍ତା ପ୍ରଦାନ କରାଯାଉଛି। ଇଏ ହେଉଛି ଆମ ପାଇଁ ଆନନ୍ଦର କଥା, ଖୁସିର କଥା। ମା ମାନେ କେବଳ ଘର କରରେ ରହୁଥିଲେ, ଘର ସମ୍ଭାଳୁଥିଲେ, କିନ୍ତୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଆମ ମା ମାନେ, ଭଉଣୀମାନେ, ରାଜ୍ୟର ବିକାଶରେ ସାମିଲ ହେବେ, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ସାମିଲ ହେବେ ଏବଂ ନିଜକୁ ସ୍ୱାବଲମ୍ବନ କରିବା ସହିତ ରାଜ୍ୟର ଉନ୍ନତିରେ ସହାୟକ ହେବେ। ଆଜି ସେ କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ଆପଣମାନେ ଦେଖିବେ, ରାଜନୀତି କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଠାରୁ ଆରମ୍ଭ କରି ସହରାଞ୍ଚଳରେ ଯୋଉ ବ୍ୟବସ୍ଥା ଅଛି, 50 ଭାଗ ମା ଭଉଣୀମାନଙ୍କୁ ଆଜି ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ସେମାନଙ୍କର ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ଏଇ ଯୋଉ ଋଣ ଆଜି ଯୋଗାଇ ଦିଆଯାଉଛି, ଆପଣମାନେ ଜାଣନ୍ତି। ତା ସହିତ ଧାନ ସଂଗ୍ରହରେ ମଣ୍ଡି ପରିଚାଳନା କରିବା ଦାୟିତ୍ୱ ଦିଆଯାଇଛି ସ୍ୱୟଂ ସହାୟକ ଗ୍ରୁପ ମାନଙ୍କୁ। ତା ସହିତ ମାଛ ଚାଷ କରିବା ପାଇଁ ବିଭିନ୍ନ ପଞ୍ଚାୟତର ପୋଖରୀ, ବିଭିନ୍ନ ଉନ୍ନୟନ କାର୍ଯ୍ୟର ଦାୟିତ୍ୱ ସତୁଆ ମାନେ ଆର୍ଥିକ ଉପାର୍ଜନକ୍ଷମ ହୋଇପାରିବେ ଏବଂ ନିଜ ପରିବାର ସହିତ ଆମ ରାଜ୍ୟ, ଆମ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇପାରିବେ। ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏ ଯୋଉ ଆର୍ଥିକ ଋଣ ଯୋଜନା ଆରମ୍ଭ ହୋଇଛି, ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଆରମ୍ଭ ହୋଇଛି। ଗତକାଲି ଆମେ ଭଞ୍ଜନଗର ବ୍ଲକରେ ଏହାର ଶୁଭାରମ୍ଭ କରିଥିଲୁ ବଣ୍ଟନ କାର୍ଯ୍ୟକ୍ରମ ଏବଂ ଆଜି ଜଗନ୍ନାଥ ପ୍ରସାଦ ବ୍ଲକରେ ଏ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣନ୍ତି, 70 ଲକ୍ଷ ମହିଳା ଆଜି ଏ ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି ଏବଂ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ବଜ୍ର ଶପଥ ନେଇଛନ୍ତି। ଆମ ଜିଲ୍ଲାରେ ପ୍ରାୟ 42,115ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି ଏବଂ ଆମ ବ୍ଲକରେ ପ୍ରାୟ 1878ଟି ସ୍ୱୟଂ ସହାୟକ ଗ୍ରୁପ ଅଛି, ଯେଉଁମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇବେ ଏବଂ ସେମାନେ ସେ ଅର୍ଥକୁ ନେଇ ବିଭିନ୍ନ ଅର୍ଥ ଉପାର୍ଜନକାରୀ କାର୍ଯ୍ୟକ୍ରମ ମାନଙ୍କରେ ବିନିଯୋଗ କରିବେ ଏବଂ ସେମାନଙ୍କର ନିଜର ଆର୍ଥିକ ଅଭିବୃଦ୍ଧି ସହିତ ଆମ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ଏବଂ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ମଧ୍ୟ ସାମିଲ କରିବେ। ଆଜି ଆମେ ପ୍ରଦାନ କରୁଛେ ପ୍ରାୟ 442ଟି ଗ୍ରୁପକୁ ପ୍ରାୟ 11 କୋଟି 16 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଋଣ। ମୁଁ ଆଶା କରୁଛି, ଏ ଋଣ ରାଶି ଆମ ଅଞ୍ଚଳର ମା ମାନଙ୍କର, ଭଉଣୀ ମାନଙ୍କର ଆର୍ଥିକ ଉନ୍ନତିରେ ନିଶ୍ଚିତ ଭାବେ ସହାୟତା କରିବ ଏବଂ ସହଯୋଗ କରିବ। ଏବଂ ଆପଣମାନେ ଜାଣନ୍ତି, ସରକାରଙ୍କର ଯେତେ ଜନମଙ୍ଗଳକାରୀ ଯୋଜନା, ଉନ୍ନୟନ ଯୋଜନା ଏବଂ ସହାୟତା ଯୋଜନା କାର୍ଯ୍ୟକାରୀ ହେଉଛି, ସେ ଯୋଜନାର ସୁଫଳ ସଦାବେଳେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଆନ୍ତରିକ ଉଦ୍ୟମ କରିଛୁ ଏବଂ ସଫଳ ହେଇଛୁ। ମୁଁ ଆଶା କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନମଙ୍ଗଳ କାର୍ଯ୍ୟକ୍ରମ, ଉନ୍ନୟନ କାର୍ଯ୍ୟକ୍ରମ ଏବଂ ସହାୟତା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ଆନ୍ତରିକତାର ସହିତ ସହଯୋଗ କରିବେ। ଆପଣମାନେ ଆମେ ମିଶିବା, ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିରେ ନିଜକୁ ସାମିଲ କରିବା, ଏ ନିବେଦନ କରି ଖୁବ୍ କମ୍ ସମୟ ଡାକରା ଭିତରେ ଆପଣମାନେ ବହୁ ଆନନ୍ଦ ଉଲ୍ଲାସର ସହିତ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି, ମୋର ବକ୍ତବ୍ୟ ଶେଷ କରୁଛି।